କିନ୍ତୁ 25 ବର୍ଷ ହେଲା ଏଇ ଯୋଉ ସରପଞ୍ଚ ହେଲେଣି କି ଭଲମନ୍ଦ ହେଲାଣି ଆମେ କିଛି ଘର ଦ୍ଵାରା ପାଇପାରୁନୁ। କାଇଁ ପାଉନାହାନ୍ତି ମୋତେ? ଆ କାଇଁ ଆମକୁ ତ ଦଉନାହାନ୍ତି, ଆମେ ପାଇମୁ କେମିତି? ହଁ ଆମେ ବିଜେପିରେ ରହିଛୁ ବୋଲି ଆମେ ପାଇପାରୁନୁ। ଓ ମାନେ ଦଳ ଭିତରେ ହଉଛି? ହଁ ମାନେ ଅନ୍ୟ ଦଳକୁ ଦେଲେ? ଆମେ ବିଜେପିରେ ରହିଛୁ, ଆମକୁ କିଛି ଦଉନାହାନ୍ତି। ପାଲ ଖଣ୍ଡେ ନାହିଁ କି ବିପିଏଲ ଚାଉଳ ତ ଗଣ୍ଡେ ଯାହା ପାଉଛୁ ସେତିକ ଖାଉଛୁ। ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ନବୀନ ବାବୁ ତାଙ୍କର ଦଉଛନ୍ତି, ତାଙ୍କ ନେତା ମାନେ ନ ଦେଇପାରିବେ ଆଉ ଆମେ କଣ କରିବୁ? ଓହୋ, ମାନେ ଏଠି ତ ଗଣତନ୍ତ୍ରରେ ଯିଏ ଯୋଉ ଦଳକୁ ବି ଯାଇପାରିବ, ଯିଏ ଯାହାକୁ ଭୋଟ ଦେଇପାରିବ ତା ନିଜସ୍ୱ। ସେ ଦଳ ଲୋକ ପାଇଲେ, ଯେହେତୁ ଆପଣ ପଦ୍ମଦଳ ବିଜେପି, ସେଥିପାଇଁ ଆପଣଙ୍କୁ ନା ଆମେ ବିଜେପିରେ ଅଛୁ, ଆମେ କିଛି ପାଉନୁ। ଇଏ ବଡ ବିଡମ୍ବନା, ଯୋଉ ଅଭିଯୋଗ ହଉଥିଲା ଯେ ଦଳୀୟ ଆଧାରରେ ହୁଏ ବୋଲି, ଇଏ ହଉଛି ତାର ଉଦାହରଣ। ଏବଂ ଏଇ ଆଧାରରେ ଆଜ୍ଞା ବିଲକୁଲ ଦଉନାହାନ୍ତି, ଦେଖନ୍ତୁ ପଚାରୁନାହାନ୍ତି ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ନିର୍ବାଚନ ମଣ୍ଡଳୀରେ, ଏବଂ ଏଠି ଦଳୀୟ ଆଧାରରେ ଭତ୍ତା ଏବଂ ଆବାସ ଦିଆଯାଉଛି, ଏ ହେଉଛି ତାର ପ୍ରମାଣ। ଆଜ୍ଞା ଘର କାହିଁ ଦଉନାହାନ୍ତି? ମାସେ ଦଉନାହାନ୍ତି, ତାଙ୍କ ମନ ସେ ନଦେବେ ଏଇଠି। ହଁ ଏଇ ଦେଖ ଏଇଠି ଚଳୁଛୁ, ଏଇ ରୋଷେଇ କରୁଛୁ ସେଇଠି। ଗରମ ସହିତ ଏମିତି ଖରା ବର୍ଷା ବର୍ଷା ହେଲେ ତ ଆହୁରି ଅବସ୍ଥା, ଶୀତ ଦିନେ ଆହୁରି ଅବସ୍ଥା ଖରାପ ହେଉଥିବ, କଷ୍ଟ ହେଉଛି ଆଉ କଷ୍ଟ ହେବନି ବାବା। କିନ୍ତୁ କିଛି ଘର ବି ପାଇଛନ୍ତି ଲୋକ? ହଁ, କିନ୍ତୁ ଯେଉଁମାନେ ଯୋଗ୍ୟ ତାଙ୍କୁ ମିଳୁନି? ଦେଉନାହାନ୍ତି, ଆମେ କ'ଣ କରିବୁ? କେହି ନେତା ଯେଉଁମାନେ ଆସୁଛନ୍ତି, ନେତା ମନ୍ତ୍ରୀ ବଡ଼ ବଡ଼ ନେତା, ଏଇସବୁ ଆପଣଙ୍କର ବିଧାୟକ ଆପଣଙ୍କର ସାଂସଦ, ହଁ ଦେଉନାହାନ୍ତି, ଶୁଣୁନାହାନ୍ତି। ଗରିବଙ୍କ ପାଇଁ ମାଉସୀ କେହି ନୁହଁ? ନା ଆମ ପାଇଁ କେହି ନୁହଁ। ଏ ସରକାର ସରକାର ବି ତ ତାଙ୍କର ତାଙ୍କର ଯୁଆଡ଼େ ନେତା ଯୁଆଡ଼େ ସେ ସତାଶ ଆଡ଼େ, ଆମେ କ'ଣ କରିବୁ ବାପା? ଯିଏ ଯିଏ ପ୍ରକୃତ କଷ୍ଟରେ ଅଛି ତାର ଲୁହ ପୋଛିବା ପାଇଁ କେହି ଆସୁନାହାନ୍ତି। କଷ୍ଟ ହେଉଛି ମାଉସୀ, କଷ୍ଟ ହେଉଛି, କଷ୍ଟ ହେବନି। କେତେ ବର୍ଷ ହେଲା ଏଇଠି ରହିଲେଣି? ଆମେ ଏଇଠୁ ରହିଲୁଣୁ ପ୍ରାୟ 70-80 ବର୍ଷ ହେଲା, 70-80 ବର୍ଷ। ଏଇ ଘର ଗୋଟେ ଆବାସଟେ ପାଇଲେନି? ନା ଆପ୍ଲାଏ କରିଛନ୍ତି? ହଁ ଆପ୍ଲାଏ କଟିଯାଉଛି, ହଁ ଆସୁଛନ୍ତି କଟିଯାଉଛି, ଆମେ କ'ଣ କରିବୁ? ଯିମୁ କୁଆଡ଼େ ଆମେ? ଆଉ ମୁଁ ବାହା ହେଲିନି ଆସିକି 7 ବର୍ଷ ହେଲାନି, କାହିଁ କିଛି ତ କାହିଁ କିଛି ବି ମିଳୁନି, କି କିଛି ଭାତର ଗୋଟେ ଭାତ ଚାଉଳ ତ ମିଳୁନି 5-6 ବର୍ଷ ହେଲା। ଏଇ ସରପଞ୍ଚକୁ ସମସ୍ତେ କୁହା ହଉଛି, ତାଙ୍କେ କେହି ଶୁଣୁନାହାନ୍ତି, ପାଖତର ଆସିଲେ ବି କେହି କିଛି ବି କହୁନାହାନ୍ତି। ଏଇଟା ଯାଜପୁର ଜିଲ୍ଲା, ଏଇଠି ସବୁ ବଡ଼ ବଡ଼ ନେତା ଅଛନ୍ତି, ଯେ ପାଦକୁ ଆସିଲେ ବି ଶୁଣିବି ଶୁଣନ୍ତି, ଚାଲ ଚାଲ ପଳେଇବେ କହିବେ। ବବି ଦାସ ଆପଣଙ୍କ ଏମଏଲଏ? ଏମଏଲଏ ବବି ଦାସ ଅଛନ୍ତି, ସେ ଆସୁଛନ୍ତି, ସେ ଦୁଃଖ ବୁଝୁଛନ୍ତି? ମୁଁ କେବେ ଆସୁଛି ମୁଁ ଜାଣିନି, ତାଙ୍କ ସହିତ ମୁଁ ଭେଟ ପାଇନି କି ଦେଖା କରିନି। ଏବେ ଆସିଯିବେ ଭୋଟ ପାଇଁ? ଭୋଟ ପାଇଁ ଆସନ୍ତୁ, ମୁଁ କହିବି। କଣ କହିବି? କଣ କହିବି? ଆମ ପାଇଁ କିଛି କରିନାହାନ୍ତି, ପଚାରିବି, ହଁ ପଚାରିବି, କହିବି। ଆଉ ଆପଣ ମୋ ପାଇଁ କଣ କରିଛନ୍ତି? ମୋ ପାଇଁ କରିଛନ୍ତି, କାହା ପାଇଁ କରିଛନ୍ତି? ଯେ ଦୁଃଖୀ କରିବ ତାଙ୍କ ପାଇଁ ଦଉନାହାନ୍ତି, ଗରିବ ମାନଙ୍କ ପାଇଁ କଣ କରିଦେଇଛି? ମୁଁ ତମକୁ କଣ କରିଦେଇଛି କୁହ ଦେଖି? ନବୀନ ସରକାର କିଛି କରିନି? ନବୀନ ସରକାର କଣ କରିଛି? ନବୀନ ସରକାର ସମସ୍ତି ପାଇଁ ଚାଳ ଭତ୍ତା ସବୁ ଭୋଟ କରିଦେଉଛି, ଆଉ ଦୁଃଖୀ କରିବାକୁ କଣ କରିଛନ୍ତି? କରିଦେଉଛନ୍ତି, ଯିଏ ଗରିବ ସେ ଗରିବ, ସେ ଗରିବ ଗରିବ ହେଇକି ରହିଛି। ମାନେ ଗରିବ ଲୋକଙ୍କର କିଛି ବିକାଶ ହଉନି? ନା, ଗରିବ ଲୋକ ଯୋଉଠିକି ସେଇଠି ରହିଯାଇଛନ୍ତି। ମତେ ବି ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନି, ଆସିକି 65 ବର୍ଷ ହେଲାଣି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।